ଆଜ୍ଞା ମୁଁ ଚାହୁଁଛି ସମସ୍ତେ ମୋ ସାଙ୍ଗରେ ରୁହନ୍ତୁ, ମୋ ଝିଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ। ଆଉ ଆମେ ଏଇଟା CBI ତଦନ୍ତ ପାଇଁ ଆଜ୍ଞା ଦାବି କରୁଛୁ, ଦାବି ବି କରିବୁ। ଆମ ଝିଅକୁ ନ୍ୟାୟ ଦିଅନ୍ତୁ, ନିରପେକ୍ଷ ଭାବେ ତଦନ୍ତ କରେ। ଆଉ ମନ୍ତ୍ରୀ ଯେହେତୁ ସମ୍ପୃକ୍ତ ଅଛନ୍ତି, ସେ ଇସ୍ତଫା ଦିଅନ୍ତୁ, ତାଙ୍କ ଉପରେ ବି ତଦନ୍ତ ହେଉ। ଯଦି ସେ ନିର୍ଦ୍ଦୋଷ ତାହେଲେ ନିର୍ଦ୍ଦୋଷରେ ମୁକୁଳିବେ, କିନ୍ତୁ ଏଇ ତଦନ୍ତ ହେଲା ଟାଇମ୍ ଠିକ ସେ ଇସ୍ତଫା ଦିଅନ୍ତୁ, ଆଉ ତାଙ୍କ CBI ତଦନ୍ତ ହେଉ, ତାଙ୍କ ଉପରେ ବି ତଦନ୍ତ କରାଯାଉ। ଆମ ଝିଅକୁ ଯେମିତି ନିରପେକ୍ଷ ଭାବେ ତଦନ୍ତ କରାଯିବ, ସେଥିପାଇଁ ଆଜ୍ଞା ଆମକୁ ସହଯୋଗ କରନ୍ତୁ, ଆମ ଝିଅକୁ ଆଜ୍ଞା ନ୍ୟାୟ ଦିଅନ୍ତୁ, ପ୍ରକୃତ ଆସାମୀ ଧରିକି ଫାଶୀ ଦଣ୍ଡରେ ଦଣ୍ଡିତ ଦିଅନ୍ତୁ।